ଅଛନ୍ତି ବୋଲି ଆଜି ସବୁ କାମ ମୋତେ ହିଁ କରିବାକୁ ପଡିବ। ଆରେ ପ୍ରେମଲତା, ଆଜି ତୁ ସବୁ କାମ ଶୀଘ୍ର ଶୀଘ୍ର ସାରିଦେବୁ। ଆଜି ଆମେ ଆଜି ତୋ ପାଇଁ ଯିଏ ଦେଖିବାକୁ ଯିବୁ। ଆସ ଆସ, ଆମର ଡେରି ହେଇପାରେ। ଆମେ ଆସିବା ପୂର୍ବରୁ ତୁ ସବୁ କାମ ସାରି ଦେଇକି ରୋଷେଇ କରିକି ଆଜି ତାକୁ ଖାଇବାକୁ ଦେଇଥିବୁ। ଠିକ ଅଛି ନା? ତମେ ତମେ ବ୍ୟସ୍ତ ହୁଅନି, ମୁଁ ସବୁ କାମ ସାରି ଦେଇଥିବି। ତମେ ଶୀଘ୍ର ବାହାରି ପଡ଼। ମା, ତମେ ଆସିବା ପୂର୍ବରୁ ମୁଁ ରୋଷେଇ ରେଡି କରିଦେଇଥିବି। ହଉ ଠିକ ଅଛି, ମୁଁ ତାହେଲେ ଆସୁଛି। ଏବେ ଆମେ ବାହାରି ପଡ଼ିବା ସମୟ ହେଇଗଲାଣି। ସବୁ କାମ ସାରି ଦେଇଥିବୁ, ହେଲା ତ? ସାନ ବାବା ଆଦିତ୍ୟ ପାଇଁ କୁଆଡ଼େ ଝିଅ ଦେଖିବାକୁ ଯାଉଛନ୍ତି। ସେମାନେ ଆସିବା ପୂର୍ବରୁ ସବୁ କାମ ସାରିବାକୁ ପଡିବ। ସିଆଡେ କେତେ କାମ ପଡିଛି ସେ ସବୁ କାମ ମୋତେ ହିଁ କରିବାକୁ ପଡିବ। ହେଲେ ମୁଁ ଯାଉଛି। Thank you.